ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଖୁଟପାଲେ ପଞ୍ଚାୟତ ଅଧୀନସ୍ଥ ବଡ଼ତେଲାନ ଗାଁ, ଯେଉଁ ଗାଁକି ଲୋର ସୁକ୍ତ ନଦୀ ମଧ ଯୋଜନାରେ ଜଳସମାଧି ନେବାକୁ ଯାଉଛି। ଏହି ଗାଁର ଆଦିବାସୀ ସମ୍ପ୍ରଦାୟର ଯୁବଚାଷୀ ନିରାକାର ଧରୁଆ ଚାଷ କାମ କରି ମହାମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଠାରୁ କୃଷିକ୍ରମଣ ପୁରସ୍କାର ପାଇଛନ୍ତି। ତ ତୁମେ କେତେ ଏକର ଯୋଗେଇ କରି କେତେ କାଣା କଲ ସେଟା ଗୋଟେ? ଆଜ୍ଞା, ମୁଇଁ ହେଉଛେ 30 ଏକର ଚାଷ କରୁଛେ ଆଜ୍ଞା। 30 ଏକରରୁ ମାନେ ନିଜର ହେଉଛେ 15-17 ଏକର ହେବା, ଆଉ ବାକି ଅଲଗା ଲୋକଟା ବି ବାହାରିଆ ଲୋକଟା କେନ୍ ସର୍ଭିସ୍ ଫାର୍ଭିସ୍ କଲାଟା ଭଗାଲି ପଟା ଏନ୍ତା ତାମାନେ ବନ୍ଧକିସ୍ ଟାଇପ୍ରେ ଏନ୍ତାକରି ମୁଇଁ 30 ଏକର ଟୋଟାଲ୍ କରୁଛେ। ଆଚ୍ଛା, ଏ ବର୍ଷ ତୁମେ କୃଷିକ୍ରମଣ ପୁରସ୍କାର ପାଇଛ ଭାରତବର୍ଷରେ। ଆଜ୍ଞା, ତ ତୁମେ କେମିତିକରି ଚାଷ କଲ ଯେ ଆଜି ତାମାନେ ଗୋଟେ ସାରା ଭାରତବର୍ଷରେ ଗୋଟେ ନୂଆ ଦିଶା ଦେଖେଇ ପାରିଲ? ଆଜ୍ଞା, ଆମେ ହେଉଛେ ଶ୍ରୀରେ କରିଛୁ ଆଜ୍ଞା ଧାନଟା, ଯେନ୍ଟାକି କେଜିରେ ତାପରେ 2 କେଜିରେ ଗୋଟେ ଏକର ଯାଉଛେ, ତାପରେ ଶ୍ରୀରେ ସେତେ ବହୁତ କିଛି ଲାଭ ଅଛେ ଆଜ୍ଞା। ସେତି ଲାଭ ବେଲେ ଯେନ୍ଟାକି ଆଜ୍ଞା ଲେବର ସେତି କମ୍ ଲାଗୁଛନ୍, ଆର୍ ସାଧା ରହିବ ବେଲେ 25-20-30 ଏନ୍ତା ଲାଗୁଛେ ଆଜ୍ଞା। ସେତି ତାପରେ ପାନ୍ ପବନ ଠିକ୍ ସେ ପାଉଛେ, ତାର ଧାନ ବି ଉନ୍ନତି ବେଶୀ ହେଉଛେ। ଯେନ୍ଟା ଗୋଟେ ଧାନ ଯୋଗାଇବେ ବେଲେ ସେଟା 70-80-100 ଟକ୍ ବି ଲାଗୁଛେ। ଏବେ କାଣା କାଣା ଚାଷ କରିଛ ଏଇଟା? ଆଜ୍ଞା, ଏଛନ୍ ଖରା ଦିନ ଧାନ ତ ସରିଯାଇଛେ, ଏବେ ଏଇଟା ବାଇଗନ ଯୋଗେଇଛେ ଆଜ୍ଞା, ଇଆଡ଼େ ପୋଟଲ ଯୋଗେଇଛେ, ସେଆଡ଼େ ସୂର୍ଯ୍ୟମୁଖୀ ଯୋଗେଇଛେ, ତାର ଆଗକେ ଗଲା ଏଠି ମୁଗ ଯୋଗେଇଛେ ସେ ଆର କ୍ଷେତଟା, ତାପରେ ଆଜ୍ଞା ସେନ ପାତଲମଟା ବି ଯୋଗେଇଛେ ସେ ଜାଗାଟା। ମୁଁ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁକ୍ତ ନଦୀ ଖଣ୍ଡିରେ ଯେଉଁ ଜମି ରହିଛି ତାହା ଉର୍ବର ଓ ପଟୁ ମାଟି। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଲୋୟର ସୁକ୍ତ ନଦୀବନ୍ଧ ଯୋଜନାରେ ଏହି ନଦୀ ଖଣ୍ଡିରେ ଥିବା 29 ଖଣ୍ଡ ଗାଁ ଦିନେ ଜଳମଗ୍ନ ହେବାକୁ ଯାଉଛି। ତନ୍ମଧ୍ୟରୁ ବଡ଼ତେଲାନ ଗାଁ ଅନ୍ୟତମ। ତୁମେ କେମିତି ସିଲେକ୍ସନ ହେଲ? ଆଜ୍ଞା, ସେଟା ଗୋଟେ ଆସିଥିଲେ ଗୋଟେ ଷ୍ଟିମ୍ ଆସିଥିଲେ, ସେଟା 2-3ଟା ଷ୍ଟିମ୍ ଆସିଥିଲେ, ଯେନ୍ଟାକି ଦିଲ୍ଲୀ ଯିବ ବୋଇଲେ, ଦିଲ୍ଲୀରୁ ରାଜସ୍ଥାନ ଯିବ ବୋଇଲେ, ତାପରେ ଆଜ୍ଞା ଗଲା ପରେ ହେତକ ସେନୁ ହେତକର ଟଙ୍କା 2 ଲକ୍ଷ ପ୍ରାଇଜ୍ ଦେଲେ, ତାପରେ ଗୋଟେ ମାନପତ୍ରଟେ ଦେଲେ। ସେ ଜାଗାରେ କିଏ ଦେଲେ ତମକୁ ଇଏ କୃଷିକ୍ରମଣ ପୁରସ୍କାର? ସେନ ଦେଲେ ଆମର ଜେନ୍ଟାକି ମିନିଷ୍ଟର ନରେନ୍ଦ୍ର ମୋଦି। ତ ତାଙ୍କର ସାଙ୍ଗେ ତୁମେ କଥାବାର୍ତ୍ତା ହେଲ? ହଁ, ଯେତେବେଳେ ଗଣି ତ 4ଟା ଗେଟ୍ ଥିଲା, 4 ନମ୍ବରରୁ 3ଟା ଗେଟ୍ ଡେଗିଗନି ଆଜ୍ଞା। 4 ନମ୍ବର ଗେଟ୍ରେ ଯେତେବେଳେ ଆମର ବୁଢ଼ି ଅଞ୍ଚଳର ଗୋଟେ ଦେଇଥିଲେ ମୋତେ ଗୋଟେ ଆପ୍ଲିକେସନ୍ଟେ ଆମର ଭାଇମାନେ, ସେଟା ନେଇକରି ଯେତେବେଳେ ଗଣି ସେନ ଲାଷ୍ଟକେ ନେଇ ଛାଡ଼ିଦେଲେ, ସେନୁ ଭାରି କଷ୍ଟରେ ଛାଡ଼ିଲେ, ଯେନ୍ଟାକି ମୁଇଁ ନିହେଲେ ନି ଯାଏ ବୋଇନି। 2 ଲକ୍ଷ ଟଙ୍କା ମୋର ଦରକାର ନାଇଁନ, ମୋର ଗୋଟେ ଚାଷୀ ଗୋଟେ କିଷାନ ଭାଇକାର ଗୋଟେ କଥାଟେ ଯଦି ମୋଦୀ ସରକାର ନେଇ ଶୁଣିବେ ବୋଲେ ମୁଁ କାହିଁ ଯିମି ବୋଇନି। ସେନ ଏତର ବାଧ୍ୟ ହୋଇ ସେମାନେ ପରିସ୍ଥିତିରେ ଛାଡ଼ିଲେ ଆଜ୍ଞା, ଆର୍ ମୁଁ ନେଇକରି ଗନି ଗନି ବେଲେ ତାପରେ ମୋତେ ଫାର୍ଷ୍ଟ ପ୍ରାଇଜ୍ ଦେଇଦେଲେ ଆଜ୍ଞା। ତାପରେ ହେତକ ପ୍ରାଇଜ୍ ଦେଇ ସାରିଲା ପରେ ମୁଁ ପ୍ରାଇଜ୍ ରଖିଲା ପରେ ତାଙ୍କର ହେନ୍ସପ୍ ଫେନ୍ସପ୍ ଟିକେ କନି, ଆଉ ମୋଟା ଦେନି ତାପରେ ମୋଦି। ଆଚ୍ଛା, ଇଏ ତୁମର ଗାଁଟା ତ ଲୋର ସୁକ୍ତ ନଦୀ ବନ୍ଧ ଯୋଜନାରେ ଯାଉଛେ ଆଜ୍ଞା, ତୁମେ ଏ ଜାଗା ଛାଡ଼ବାର ଇଚ୍ଛା ଅଛେ? ଭାରି ଦୁଃଖ ଲାଗୁଛେ ଆଜ୍ଞା ଛାଡ଼ବାର ଲାଗି, କିନ୍ତୁ କଷ୍ଟ ଲାଗୁଛେ, ଯେତିକି କହିଲେ ବି ସରକାର ବି ଶୁଣବାରନି, କେତେ ରାସ୍ତାରୁ କେତେ ବହୁତ କିଛି କରୁନୁ ଆଜ୍ଞା, ଶୁଣବାରନି ସରକାର ଏନ୍ତା ଏଇଟା ବୋଲିକରି ମୋର ମାଇଣ୍ଡଟା ଆଉ କାମ ନାଇଁ କରବାର ନାଇଁ ଆଜ୍ଞା। ବହୁତ କଷ୍ଟ ଟିକେ ଖାଲି ଯେନ୍ ଆମର ମୋଦୀ ସରକାରକେ ଯେନ୍ ଜଣେଇଛେ ଯେ ସେତି ଗୋଟେ କିଛି ଗୋଟେ ଭରସାଟେ ହେବା ବୋଲିକରି ମୁଁ ମାନେ ଅପେକ୍ଷାରେ ଅଛେ ଆର୍ ମନକେ ବୁଝାଉଛେ। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437023381କୁ ଫୋନ୍ କରି କିପରି ଏହି ଉନ୍ନତ ଜମି ରକ୍ଷା ପାଇବ ସେ ଉପରେ ସମସ୍ତେ ଚାପ ପକାନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହଡ଼ ପାଇଁ।